ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଜୟ ସରକାର ଆପଣଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଜଗନ୍ନାଥ ଲୀଳା ମଧ୍ୟରେ ଆଜିର କାର୍ଯ୍ୟକ୍ରମ। ଆଜି ଆମେ ବହୁତ ସୁନ୍ଦର ଟପିକରେ କଥା କହୁଛୁ, ବୁଦ୍ଧିମାନ ହେବା ନା ହୃଦୟବାନ ହେବା, ମାନେ କ'ଣ ହେବା। ଆଜିକାଲି ଗୋଟେ ସୁନ୍ଦର ଭାବେ ଟ୍ରେଣ୍ଡ ଚାଲିଛି, ସମସ୍ତେ ମୋଟିଭେସନାଲ ସ୍ପିଚ୍ ଗୁଡ଼ା ବହୁତ ବେଶୀ ଶୁଣୁଛନ୍ତି, ଆଉ ଭଲ ଭଲ ଜିନିଷ ଶୁଣୁଛନ୍ତି, ଭଲ ଭଲ ଜିନିଷ ପଢ଼ୁଛନ୍ତି ସକାଳୁ ରାତି ପର୍ଯ୍ୟନ୍ତ। ହ୍ୱାଟ୍ସଆପ୍ରେ ମଧ୍ୟ ତାଙ୍କ ପାଖରେ ବହୁତ ସୁନ୍ଦର ସୁନ୍ଦର ଟପିକ୍ ଆସୁଛି, ଆଉ ଏଇ ପ୍ରୋସେସ୍ରେ ଯେତେବେଳେ ବର୍ଷ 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 ବିତେଇ ଦେଉଛନ୍ତି, ଛୋଟିଆ ଛୋଟିଆ ପିଲା ହେଉନା କାହିଁକି ସେମାନେ ବହୁତ ବୁଦ୍ଧିମାନ ହୋଇଯାଉଛନ୍ତି। ଆଉ ସମସ୍ତେ ସବୁ ଏଜ୍ର ଲୋକମାନେ ମୋବାଇଲ୍ ୟୁଜ୍ କରୁଛନ୍ତି, ଆଉ ସେମାନେ ବହୁତ ବୁଦ୍ଧିମାନ ହେଉଛନ୍ତି। କିନ୍ତୁ ବୁଦ୍ଧିମାନଟା ହେବା କେତେ ଦୂର ଯଥାର୍ଥତା, ଆମେ ଏତେ ବୁଦ୍ଧି ନେଇକି କରିବୁ ବି କ'ଣ? ଆମେ ଖାଲି ଶୁଣୁଛୁ ଭୁଲି ଯାଉଛୁ, ବା ଶୁଣୁଛୁ ଅନ୍ୟ ଲୋକକୁ ଦେଖି ହେଉଛୁ ଆମେ ଏଇଟା ଜାଣିଛୁ, ଆମେ ସେଟା ଜାଣିଛୁ, ଆମେ ସେଟା ଜାଣିଛୁ। ମନେ ରଖନ୍ତୁ, ଯେତେବେଳେ ଗୋଟେ ବୁଦ୍ଧିମାନ ଲୋକ କଥା କୁହେ, ସେତେବେଳେ କ'ଣ ହୁଏ ନା, ସିଏ ଡିପ୍ଲୋମାଟିକ୍ କଥା କୁହେ ସବୁ ବିଷୟରେ, କାରଣ ସେ ବହୁତ ଜାଣିଛି ବୋଲି ନିଜକୁ ନିଜେ ଭାବେ, ସେ ଭାବୁଛି ମୁଁ ବିଶ୍ୱବ୍ରହ୍ମାଣ୍ଡ ସବୁ ଜାଣିଦେଇଛି, ସେ ଡିପ୍ଲୋମାଟିକ୍ କଥା କୁହେ। ଆଉ ଯେତେବେଳେ ଡିପ୍ଲୋମାଟିକ୍ କଥା କୌଣସି ଲୋକ କୁହନ୍ତି, ସେତେବେଳେ ସେମାନଙ୍କୁ ଲୋକମାନେ ବିଶ୍ୱାସ କରନ୍ତିନି, ତାଙ୍କୁ ଭଲ ପାଆନ୍ତି ନାହିଁ, ଭଲ ପାଆନ୍ତି। ଡିପ୍ଲୋମାଟିକ୍ କଥା ଯେଉଁମାନେ କୁହନ୍ତି ସବୁବେଳେ, ସେ କେତେ ବୁଦ୍ଧିମାନ ହେଉନା କାହିଁକି, ସେ ତା ଡିପ୍ଲୋମାଟିକ୍ କଥା କହିବ, କୌଣସି ଲୋକ ତାକୁ ଭଲ ପାଆନ୍ତିନି, ନିଜ ପାଖରେ ତାଙ୍କ ପାଖରେ ଯାଆନ୍ତିନି, ହଁ କି ନାହିଁ, ତାଙ୍କ କଥା ଶୁଣିବାକୁ ଭଲ ଲାଗେନି, ଇଏ ଶୁଣ। ଆଚ୍ଛା, ଆପଣ କେତେବେଳେ ବୟସ୍କ ଲୋକମାନଙ୍କ ପାଖରେ ଯାଇଥିବେ, ବୟସ୍କ ବୁଢ଼ାବୁଢ଼ୀ ଅଜା ଆଈ ପଡ଼ୋଶୀ ହେଉନା କାହିଁକି, ବହୁତ ବୟସ୍କ ବୁଢ଼ାବୁଢ଼ୀ ଲୋକ ତାଙ୍କ ପାଖରେ ଯେତେବେଳେ ଆପଣ ଯାଇଥିବେ, ସେମାନେ ପଚାରିବେ ଫାଷ୍ଟ, ଖାଇଲୁଣି, ଦେହ ଭଲ ଅଛି, ତୋ ବାପା ଦେହ କେମିତି ଅଛି, ତୋ ବୋଉ ଦେହ କେମିତି ଅଛି, ତମ ଘରେ କ'ଣ ରୋଷେଇ ହେଇଛି, ସେ ଏମିତି ଟାଇପ୍ର କଥା କୁହେ। ଯଦି ଆପଣ କହିବେ ନାଇଁ ଘରେ ତାର ଦେହ ଖରାପ ଅଛି କି କ'ଣ ହେଇଛି, ସେ ପୁରା ମନ ଦୁଃଖ ହେଇଯିବ, ପୁରା ତାଙ୍କ ହୃଦୟରୁ ମନ ଦୁଃଖ ହେଇଯାଏ, ସେ ଆପଣଙ୍କୁ ବହୁତ ହୃଦୟରୁ ଭଲ ପାଆନ୍ତି। ମାନେ ଦେଖନ୍ତୁ, ହୃଦୟ ବଡ଼ ନା ଦିମାଗ ବଡ଼ ବା ମୁଣ୍ଡ ବଡ଼, ଏଇ ତ ଟପିକ୍ ଆମର ଚାଲିଛି। ତାଙ୍କ ପାଖରେ ଆମକୁ ଯିବାକୁ ଭଲ ଲାଗେ, ତାଙ୍କ କଥା ଶୁଣିବାକୁ ଭଲ ଲାଗେ, ତାଙ୍କ ପାଖରେ ବସିବାକୁ ଭଲ ଲାଗେ, କାରଣ ସେ ହୃଦୟରୁ କଥା କୁହନ୍ତି। ଯେଉଁ କଥା ବି କହିବେ, ଯେଉଁ କଥା ବୁଝେଇବେ, ଯଦି ଗାଳି ବି ଦେବେ, ତଥାପି ସେ ହୃଦୟରୁ ଆପଣଙ୍କୁ ଭଲ ପାଆନ୍ତି, ଆପଣଙ୍କୁ ବହୁତ ଭଲ ଲାଗେ ତାଙ୍କ ସାଙ୍ଗରେ ମିଶିବା ପାଇଁ। ଆପଣ କେବେ ନା କେବେ ମନ୍ଦିର ଯାଇଥିବେ, ମନ୍ଦିର ଗଲେ ସେ ଆଟ୍ମୋସ୍ଫିୟରରେ ସେ ପୂଜା କଲେ ବା ସେଠି ବସିଲେ କେତେ ଆପଣଙ୍କୁ ଶାନ୍ତି ଲାଗେ ଆପଣ ନିଜେ ଅନୁଭବ କରିଥିବେ। ଆପଣ ଏମିତି ଲୋକ ଘରେ ମଧ୍ୟ ଯାଇଥିବେ, ତାଙ୍କ ଘରେ ଆପଣଙ୍କୁ ଚେୟାରରେ ମଧ୍ୟ ବସିବାକୁ ଭଲ ଲାଗିବନି, ତାଙ୍କ ଘରେ ଖଟରେ ମଧ୍ୟ ବସିବାକୁ ଭଲ ଲାଗିବନି, ତାଙ୍କ ଘରେ ପଶିବାକୁ ମଧ୍ୟ ଭଲ ଲାଗେନି, କାରଣ ସେମାନେ ଏମିତି ତାଙ୍କର ଏନର୍ଜିକୁ ବନେଇ ଦେଇଛନ୍ତି। ଏନର୍ଜି ମାନେ ତାଙ୍କ ଘର ଆଟ୍ମୋସ୍ଫିୟର ଏନର୍ଜି ଏତେ ଖରାପ, ଏତେ ନେଗେଟିଭ୍ ବନେଇ ଦେଇଛନ୍ତି, ତାହେଲେ ଆମେ ଜାଣିବା ଏ ଏନର୍ଜି ତାଙ୍କର ମୁଣ୍ଡରୁ ବନେଇଲେ ନା ହୃଦୟରୁ ବନେଇଲେ। ଠିକ୍ ଅଛି, ଯଦି ଆମେ ଏଠି କଥା କହିବା, ସେମାନେ କ'ଣ ସବୁବେଳେ ଦେଖୁଛନ୍ତି, ଚିନ୍ତା କରୁଛନ୍ତି, ସେଇଟା ଇମ୍ପୋର୍ଟେଣ୍ଟ ଆମ ଘରର ବା ଆମ ନିଜର ଲାଇଫ୍ର ଏନର୍ଜିକୁ ବଢ଼େଇବା ପାଇଁ ବା କମେଇବା ପାଇଁ। ସେମାନେ ଯଦି ଆପଣ ସବୁବେଳେ କ୍ରାଇମ୍ ଫାଇଲ୍ ଦେଖିଲେ ବା ଏମିତି ଖରାପ ନ୍ୟୁଜ୍ ଟିଭିରେ ଯେତେବେଳେ ଆସୁଛି, କାହାକୁ କିଏ ହାଣିଦେଇଛି, ମାରିଦେଇଛି, କାଟିଦେଇଛି, କିଛି ବି କରିଛି, ତାକୁ ଦେଖିବାକୁ ଆପଣ ରୁଚି ଲାଗୁଛି, ସେଇ ବିଷୟରେ ଆପଣ ଭାବୁଛନ୍ତି, ସେଇ ବିଷୟରେ ଲୋକମାନଙ୍କ ସାଙ୍ଗରେ ଆପଣ ଆଲୋଚନା କରୁଛନ୍ତି, ଆଉ କହୁଛନ୍ତି ଦୁନିଆଟା କେତେ ଖରାପ ହେଇଗଲା, ଛି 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 ଏମିତି ହେଉଛନ୍ତି, ତାହେଲେ ଆପଣଙ୍କର ଏନର୍ଜି ଆପଣ ନିଜେ ଡାଉନ୍ କରି ଯାଉଛନ୍ତି। ଖବରଦାର, ସେସବୁ ଚ୍ୟାନେଲ ମୋଟେ ଦେଖନ୍ତୁନି, ସେସବୁ ଇନଫର୍ମେସନ ମୋଟେ ପଢ଼ନ୍ତୁନି, ସେ ବିଷୟରେ ମୋଟେ ଭାବନ୍ତୁନି, ତାହେଲେ ଆପଣ ଏନର୍ଜି ଏମିତି ଡାଉନ୍ କରିଦେଉଛନ୍ତି। ଆଉ ଯେଉଁ ଲୋକର ଏନର୍ଜି ଡାଉନ୍ ହେଇଯାଏ, ତା ସାଙ୍ଗରେ କେହି ବି ମିଶନ୍ତିନି, ମାନେ ତାଙ୍କ ସାଙ୍ଗରେ ଆକ୍ଚୁଆଲି କେହି ମିଶନ୍ତିନି ଯେ, ତାଙ୍କୁ କେହି ଭଲ ପାଆନ୍ତିନି ମଧ୍ୟ, କାହିଁକି ଭଲ ପାଆନ୍ତିନି, ତାଙ୍କର କଥାବାର୍ତ୍ତା, ତାଙ୍କର ଚିନ୍ତା, ତାଙ୍କର ଏନର୍ଜି ଲୋକମାନେ ଆରାମସେ ଜାଣିପାରନ୍ତି। ଆଉ ସେମାନେ ଗୋଟିଏ ଜିନିଷକୁ ଭଲ ପାଆନ୍ତି, ସେମାନେ କୁହନ୍ତି ଓ ଠିକ୍ ଅଛି, ଆମକୁ ତ କେହି ଭଲ ପାଉନାହାନ୍ତି, ସମସ୍ତେ ଆମକୁ ଖରାପ କହୁଛନ୍ତି, ତାଙ୍କର ଏନର୍ଜି ଖରାପ ଥାଏ, ସେଇ ଲୋକ ଖରାପ ନୁହେଁ, ତାଙ୍କ ଏନର୍ଜି ଖରାପ ଥାଏ, ସେ କୁହନ୍ତି ଖାଲି ଭଗବାନ ହିଁ ଆମକୁ ଭଲ ପାଇବେ, ଭଗବାନଙ୍କ ଲଭ୍କୁ ସେମାନେ ଅନେଇକି ବସିଥାନ୍ତି। ଆପଣ କଳ୍ପନା କରନ୍ତୁ, ଭଗବାନ କେଉଁ ଆକାଶରେ, କେଉଁ କୋଣରେ, କୋଟି କୋଟି କିଲୋମିଟର ଦୂରରେ ଅଛନ୍ତି, ସେ ହିଁ ତାଙ୍କୁ ଏକା ଭଲ ପାଇବେ। ଆଉ ଏମିତି ଲାଇଫ୍ଷ୍ଟାଇଲ୍ ବଞ୍ଚିବା ମାନେ କ'ଣ, ଏତେ ମାନେ ନେଗେଟିଭ୍ ଲାଇଫ୍ଷ୍ଟାଇଲ୍, ଏଟା ଭାବନ୍ତୁ, ଆପଣଙ୍କ ଏତେ ସରାଉଣ୍ଡିଂରେ ଏତେ ଲୋକ ଅଛନ୍ତି, ଆପଣ ଫୋନ୍ ବୁକ୍ ଦେଖନ୍ତୁ, କମ୍ସମ୍ 200-300 ଲୋକର ନାଁ ଅଛି, ଆପଣଙ୍କ ଫ୍ୟାମିଲିରେ ଦେଖନ୍ତୁ, ଆପଣ ପଡ଼ୋଶୀ ଦେଖନ୍ତୁ, ସମସ୍ତେ ଅଛନ୍ତି, ଆପଣ କେହି ଭଲ ପାଉନାହାନ୍ତି, କାହିଁକି ଭଲ ପାଉନାହାନ୍ତି, ସେମାନେ ଦେଖିବେ କାହା ଘରେ କେଉଁ ଝିଅ କାହାକୁ ଭଲ ପାଉଛି ସେମାନେ ଜାଣିଛନ୍ତି, କାହା ସାଙ୍ଗରେ ଚାଲିଗଲା ଜାଣିଛନ୍ତି, ଆଉ ତାଙ୍କ ଘରେ ଯାଇକି କହିବେ ମଧ୍ୟ, ତମ ଝିଅ ତା ସାଙ୍ଗରେ ଚାଲିଗଲା କି,
ଏତେ ନେଗେଟିଭ, ଆଉ ସେମାନଙ୍କୁ କିଛି ବି ପଚାରେ ସେ ସବୁ ଜାଣିଛନ୍ତି ଯେମିତି ସେମିତି ଉତ୍ତର ଦେବେ, ଏତେ ନେଗେଟିଭ, ସେଥିପାଇଁ ତାଙ୍କ ପାଖରେ ଲୋକମାନେ ଯାଆନ୍ତି ନାହିଁ, ବୁଝିପାରିଲେ? ବର୍ତ୍ତମାନ ଆମେ ଦେଖିବା ଆମକୁ ଏନର୍ଜି ଆମର କେମିତି ବଢ଼ିଆ, ଆଉ ଯଦି ଆପଣ ବେଶୀ ଯଦି ବୌଦ୍ଧିକ ରିଲେଟେଡ୍ ମାନେ ଜ୍ଞାନୀ ବେଶୀ ହେଇଯିବେ ଆପଣ ବେଶୀ ପ୍ରଫିଟ୍ ପାଇବେ, ନା ଏନର୍ଜି ରିଲେଟେଡ୍ ଯଦି ଜ୍ଞାନୀ ବେଶୀ ହେଇଯିବେ ବା ବେଶୀ ଏନର୍ଜି ଆପଣଙ୍କ ବ୍ୟବହାର କରିପାରିବେ, ତାହେଲେ ହାର୍ଟର ହୃଦୟରୁ ହିଁ ଏନର୍ଜି ବାହାରିଥାଏ, କେମିତି ବାହାରିବ ମୁଁ ନିଶ୍ଚୟ କହୁଛି କିଛି ସମୟ ଭିତରେ, ତାହେଲେ ଆପଣ ବେଶୀ ପ୍ରଫିଟେବୁଲ୍ ହେଇପାରିବେ। ଦେଖନ୍ତୁ କେତେବେଳେ ଆପଣ ପାଖରେ ଜଣେ କିଏ ବସିଛନ୍ତି ସେ ରାଗିଛନ୍ତି କି ନ ରାଗିଛନ୍ତି ଆପଣ ତାଙ୍କ ପାଖରେ ବସିଲେ ଜାଣିଦେବେ, ବା ଯେଉଁମାନେ ବି ବାହାଥା ହେଇଯାଇଛନ୍ତି ସେମାନେ ଆରାମସେ ଜାଣିପାରିବେ ଯେ ତାଙ୍କର ବର୍ତ୍ତମାନ ତାଙ୍କର ପାର୍ଟନର ହଉ ବା ତାଙ୍କ ଲଭର ହଉ କିଏ ବି ହଉ ସେମାନେ ବର୍ତ୍ତମାନ କେମିତି ଫିଲ୍ କରୁଛନ୍ତି, ସେମାନେ ଫିଲିଂଟା ବି ଜାଣିପାରିବେ, ବା ସେମାନେ ସେକ୍ସ ରିଲେଟେଡ୍ ଚିନ୍ତା କରୁଛନ୍ତି ବା କମ୍ପାସନ୍ ଲଭ୍ ଏମିତି ଚିନ୍ତା କରୁଛନ୍ତି, ବା ରାଗିକି ଅଛନ୍ତି ରୁଷିକି ଅଛନ୍ତି, ତାଙ୍କ କିଛି କହିବା ଦରକାର, ଚୁପଚାପ ସେ ବସିଥିବେ, ଇଏ ତା ପାଖରେ ବସିଗଲେ ସେ ଜାଣିଦେବେ ଆରେ ହେଇ ଏମିତି ବିଷୟ ଚିନ୍ତା କରୁଛୁ, ତାଙ୍କୁ କହିପାରିବେ ତୁ ଏ ବିଷୟ ଚିନ୍ତା କରୁଛୁ କି, ସେ କହିବେ ହଁ ହଁ ମୁଁ ଏଇ ବିଷୟ ଚିନ୍ତା କରୁଛି, ଇଏ ଜାଣିପାରିବେ। ଦେଖନ୍ତୁ 2-4 ଫୁଟ 5 ଫୁଟ ଦୂରରେ ରହିକି ମଧ୍ୟ ଗୋଟେ ଲୋକ ଏନର୍ଜିକୁ କ୍ୟାଚ୍ କରିପାରୁଛି, ଯେମିତି ଆପଣ ଏନର୍ଜି କ୍ୟାଚ୍ କରୁଛନ୍ତି ମନ୍ଦିର ଯାଇକି କେତେ ବ୍ଲିସ୍ ହେଇଯାଉଛନ୍ତି, କେତେ ପବିତ୍ର ଏନର୍ଜି, ମୁଣ୍ଡ ଥଣ୍ଡା ହେଇଯାଉଛି, ସେମିତି ନେଗେଟିଭ ଏନର୍ଜି ମଧ୍ୟ ଆପଣ ଆରାମସେ କ୍ୟାଚ୍ କରିଦେଉଛନ୍ତି, ଆଉ ସେସବୁ ଏନର୍ଜି ବାହାରୁଛି କେଉଁଠୁ ନା ଆପଣଙ୍କ ହୃଦୟରୁ ବାହାରୁଛି। ତାହେଲେ ସବୁଠୁ ଫାଷ୍ଟ ଆମକୁ ଏଇ ଜାଗାରେ ହିଁ ଆସିକି କିଛି ଗୋଟେ କରିବାକୁ ପଡ଼ିବ। ଏନର୍ଜି କ'ଣ? ଏନର୍ଜି ଇନ୍ ମୋସନ୍, ଇ ମୋସନ୍, କେତେବେଳେ ମୋସନ୍ ମାନେ କ'ଣ, କେତେବେଳେ ମାନେ ବଢ଼ୁଛି କେତେବେଳେ କମୁଛି, ମାନେ ଆପଣଙ୍କ ପଜିଟିଭିଟିଟା କେତେବେଳେ ବଢ଼ିଯାଉଛି କେତେବେଳେ କମିଯାଉଛି, ଏହାକୁ କୁହନ୍ତି ଇମୋସନ୍, ଠିକ୍ ଅଛି। ତ ଇମୋସନାଲି ଯଦି ଗୋଟେ ଲୋକ ଷ୍ଟ୍ରଙ୍ଗ୍ ହେଉଛି ମାନେ ପଜିଟିଭ ଦିଗରେ, ଇମୋସନାଲି ଆପଣ 2ଟା ଦିଗ ଅଛି, ଇମୋସନାଲି ହୃଦୟରେ ଆପଣ ନେଗେଟିଭ୍ ବି ଚିନ୍ତା କରିପାରିବେ, ଆପଣ ଦୁଃଖ ଚିନ୍ତା କରିପାରିବେ, ଆପଣ ଯନ୍ତ୍ରଣା ମଧ୍ୟ ଛାତିରେ ଫିଲ୍ କରିପାରିବେ, ଆଉ ଛାତିରେ ମଧ୍ୟ ପ୍ରେମ ଫିଲ୍ କରିପାରିବେ, ମଜା ଫିଲ୍ କରିପାରିବେ, ସବୁ ଜିନିଷ ଆପଣ ଛାତିରେ ଫିଲ୍ କରିପାରିବେ। ଆଉ ଏଠୁ ଯେତେବେଳେ ଆପଣ କଥା କୁହନ୍ତି ସାମ୍ନା ଲୋକକୁ, ସିଏ ଆପଣଙ୍କ କଥାଟା 100% କ୍ୟାଚ୍ କରିପାରେ, କିନ୍ତୁ ଯେତେବେଳେ ଆପଣ ବୁଦ୍ଧି ରିଲେଟେଡ୍ କଥା କୁହନ୍ତି, ବୁଦ୍ଧିମାନ ହେଇକି ତାଙ୍କର ଗୋଟେ ଡିପ୍ଲୋମାଟିକ୍ ଉତ୍ତର ଦେଉଛନ୍ତି ବା ପ୍ରଶ୍ନ ପଚାରୁଛନ୍ତି, ସେମାନେ ଆରାମସେ ଜାଣିଦିଅନ୍ତି ଆରେ ହେ ଏ ଲୋକଟା ଆକ୍ଚୁଆଲି ଠିକ୍ ନୁହେଁ ଯେ ଭଲ ହେବାକୁ ଚେଷ୍ଟା କରୁଛି। ଆଉ ଯେତେବେଳେ କିଏ ଗୋଟେ ହୃଦୟରୁ କୌଣସି କଥା କହୁଛି ଆପଣ ତାକୁ ଆରାମସେ ଆକ୍ସେପ୍ଟ କରିଦେଇପାରିବେ। ଯଦି ଆପଣ ସକ୍ସେସ୍ ପାଇବାକୁ ଚାହୁଁଛନ୍ତି ତାହେଲେ ବ୍ରେନ୍ ରିଲେଟେଡ୍ ତ ଭୁଲି ଯାଆନ୍ତୁ, ବ୍ରେନ୍ରେ ଆପଣ କେବେ ସକ୍ସେସ୍ ପାଇପାରିବେ ନାହିଁ, ଆପଣଙ୍କୁ ଇମୋସନ୍ରେ ହିଁ ଆପଣଙ୍କୁ ସକ୍ସେସ୍ ମିଳିବ, ଆଉ ସେ ସକ୍ସେସ୍ଟା ଆପଣଙ୍କୁ ଶାନ୍ତି ମଧ୍ୟ ଦେବ। ଯଦି ଆପଣ ଯେଉଁ ହୃଦୟରୁ ଯେଉଁ ଏନର୍ଜି ବାହାରୁଛି ଯେତେବେଳେ, ଏ ଏନର୍ଜି ପଜିଟିଭ୍ ଏନର୍ଜି ବାହାରିବ, ପ୍ରେମର ଏନର୍ଜି ବାହାରିବ, ଖୁସିର ଏନର୍ଜି ବାହାରିବ, ସେ ଏନର୍ଜି ତ ବହୁତ ବେଶୀ ବାହାରୁଛି ଆପଣ, ଆଉ ସେଟା ବଡି ଉପରେ କ'ଣ ରିଆକ୍ଟ କରେ, ଯେତେବେଳେ ବହୁତ ବେଶୀ ବାହାରୁଛି ସେତେବେଳେ ଆପଣଙ୍କ ହେଲ୍ଥ ଭଲ ହେଇଯିବ। ଆଉ ଯଦି ତା'ଠୁ ବେଶୀ ପଜିଟିଭ୍ ଏନର୍ଜି ବାହାରୁଛି ତାହେଲେ ଆପଣ ଫିଲ୍ କରିବେ ପ୍ଲେଜର୍, ଆଉ ଏଇଟା ମାଇଣ୍ଡ ଉପରେ ମଧ୍ୟ କାମ କରେ, ଆପଣଙ୍କ ହାର୍ଟରୁ ଯେତେବେଳେ ଏତେ ସୁନ୍ଦର ପଜିଟିଭ୍ ଏନର୍ଜି ବାହାରୁଛି, ଭଲ ଭଲ କରି ଏନର୍ଜି ବହୁତ ବହୁତ କରି ପ୍ରେମର ବାହାରୁଛି, ଖୁସିର ବାହାରୁଛି, ଆନନ୍ଦର ବାହାରୁଛି, ସେତେବେଳେ ମାଇଣ୍ଡ କ'ଣ କରିବ, ସେତେବେଳେ ତାକୁ ପିସ୍ ଲାଗିବ, ଶାନ୍ତି ଲାଗିବ। ଆଉ ଯଦି ଆହୁରି ବେଶୀ ପଜିଟିଭ୍ ଏନର୍ଜି, ଆହୁରି ବେଶୀ ଖୁସି ଏନର୍ଜି ବାହାରିବ ସେତେବେଳେ ଆପଣ ଏକଦମ ଫିଲ୍ କରିବେ କ'ଣ ନା ଜୟ, ଜୟ ଫିଲ୍ କରିବେ। ଇମୋସନ୍ କ୍ଷେତ୍ରରେ ମଧ୍ୟ ଏଇଟା ଲାଗିଯାଏ, ଯେତେବେଳେ ଆପଣ ପୁରା ପଜିଟିଭ୍ ହେଇକି ବହୁତ ବେଶୀ ଭଲ ପାଇବା ଖୁସିର ଏନର୍ଜି ବାହାରିବ ତାହେଲେ ଇମୋସନ୍ ଲେଭେଲ୍ରେ ଆପଣ ଲଭ୍ ତାକୁ ଫିଲ୍ କରାଯାଏ। ଆଉ ଯେତେବେଳେ ଆହୁରି ବେଶୀ ଏଇ ଏନର୍ଜି ବଢ଼ିଯାଏ ସେତେବେଳେ ତାକୁ କୁହାଯାଏ କମ୍ପାସନ୍, ହେଲା। ତାପରେ ଲାଇଫ୍ କ୍ଷେତ୍ରରେ ମଧ୍ୟ ଏଇଟା ବ୍ୟବହାର କରାଯାଏ, ଲାଇଫ୍ କ୍ଷେତ୍ରରେ ଯେତେବେଳେ ଆପଣଙ୍କ ଭିତରେ ବହୁତ ବେଶୀ ପଜିଟିଭ୍ ଏନର୍ଜି ବାହାରିବ, ଖୁସିର ଏନର୍ଜି, ତାପରେ ଆପଣଙ୍କୁ ଫିଲ୍ ହେବ ମୋ ଲାଇଫ୍ଟା ବ୍ଲିସ୍ଫୁଲ୍ ଲାଇଫ୍, ଠିକ୍ ଅଛି। ଆଉ ଯଦି ଆହୁରି ବେଶୀ ଏନର୍ଜି ବାହାରିବ ସେତେବେଳେ ଆପଣ ଫିଲ୍ କରିବେ ଏକ୍ସଟେସି। ଆହୁରି ଗୋଟେ ମଧ୍ୟ ଅଛି, ସାରାଉଣ୍ଡିଂରେ ମଧ୍ୟ ଆପଣ ଯଦି ପଜିଟିଭ୍ ଏନର୍ଜି ବହୁତ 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 ଫିଲ୍ କରିବେ, ଏତେ ଏନର୍ଜି ପଜିଟିଭ୍ ଏନର୍ଜି ଖୁସି ହସ, ତାହେଲେ ହିଁ ସକ୍ସେସ୍ ମିଳିବ। ସବୁ ଜିନିଷ ଏଇ ହୃଦୟରୁ ବାହାରୁଛି, ଆପଣଙ୍କୁ ଏଇ ହୃଦୟରେ ବହୁତ କାମ କରିବାକୁ ପଡ଼ିବ। ଆପଣ ଯଦି ଖୁସି ଅଛନ୍ତି ସାମ୍ନାବାଲା ସିଏ ରାଗୁ ରୁଷୁ କିଛି ଅଭିମାନ କରୁ ଆପଣ କିଛି ଅସୁବିଧା ନାହିଁ, କିନ୍ତୁ ଆପଣ ଯଦି ଦୁଃଖୀ ଅଛନ୍ତି କେବେ ଭାବନ୍ତୁ ତାକୁ ସବୁ ଜିନିଷ ଦୁନିଆରେ ବିଷ ଲାଗେ।
ହଁ କି ନାଇଁ, ହାର୍ଟରୁ ହିଁ ସେ ଦୁଃଖୀ ଅଛି, ହାର୍ଟ ଭାଙ୍ଗି ଯାଇଛି, ହୃଦୟ ଭାଙ୍ଗି ଯାଇଛି, ସପୋଜ୍ ତାକୁ ସବୁ ଜିନିଷ ବିଷ ଲାଗିବ। ଆଚ୍ଛା, ହୃଦୟ ପୁରା ସୁନ୍ଦର ଭାବେ ପୁଷ୍ପୁଟି ମାନେ ମାନେ ଫୁଲ ଗାର୍ଡେନ୍ ଭଳିଆ ଗାର୍ଡେନ୍ ଗାର୍ଡେନ୍ ହେଇକି ରହିଛି, ସୁନ୍ଦର ଖୁସିରେ ଅଛି, ତାକୁ ସାମ୍ନା ଲୋକ କିଛି ଇମ୍ପାକ୍ଟ ନୁହେଁ, ତାକୁ ସମସ୍ତେ ଭଲ ଲାଗିବ। ଆଉ ତା ସାମ୍ନାରେ ଯେତେବେଳେ କୌଣସି ଲୋକ ଆସେ, ସେ ତା ସାଙ୍ଗରେ ବହୁତ ବଢ଼ିଆ ମିଠା କଥା କୁହେ। ତା ଆଉ ସାର୍, ଯେତେବେଳେ ନେଗେଟିଭ ଇମୋସନ୍ ଆପଣ ହାର୍ଟରେ ଫିଲ୍ କରନ୍ତି, ସେତେବେଳେ ଆପଣ ତା ସାଙ୍ଗରେ ନେଗେଟିଭ ଇଫ୍ ମାନେ ଭାବରେ କଥା କୁହନ୍ତି। ଆଉ ତାହେଲେ ବର୍ତ୍ତମାନ ଆମେ କ'ଣ ଭାବିବା ଆଉ କ'ଣ ଦେଖିବା? ଯଦି ଆପଣ ବର୍ତ୍ତମାନ କହିବେ ଯେ ସମସ୍ତେ ତ ଏଇ ଖରାପ ଅବସ୍ଥାରେ ଅଛନ୍ତି, ଆଉ ମୁଁ ମୋର କ'ଣ ଦରକାର ଯେ ମୁଁ ଏତେ ଭଲ ଅବସ୍ଥା ଫିଲ୍ କରିବା, କ'ଣ ଏନର୍ଜି ଦରକାର? ତାହେଲେ ଏଇଠି ଆପଣଙ୍କୁ ଭାବିବାକୁ ପଡ଼ିବ ଯେ ସମସ୍ତଙ୍କ ଆପଣଙ୍କ ଘରେ ସେମାନେ ଦେହ ଖରାପ ଅଛି, ତାହେଲେ ଆପଣଙ୍କର ଦାୟିତ୍ୱ ବେଶୀ ବଢ଼ିଯାଉଛି ଯେ ଆପଣ ଦେହଟାକୁ ଭଲ ରଖିବେ, ତାହେଲେ ଆପଣ ତାକୁ ସୁସ୍ଥ ଆପଣ ସେମାନଙ୍କୁ ହେଲ୍ପ କରିପାରିବେ। ସେମିତି ଯଦି ସମସ୍ତେ ଜାଣିନାହାନ୍ତି, ସେମାନେ ନେଗେଟିଭ୍ ଏନର୍ଜିରେ ରହୁଛନ୍ତି, ନେଗେଟିଭ୍ ହୃଦୟର ଭାବନାରେ ରହୁଛନ୍ତି, ତାହେଲେ ଆପଣ ବର୍ତ୍ତମାନ ପୁରା ଖୁସି ରୁହନ୍ତୁ। ଆପଣଙ୍କ ସରାଉଣ୍ଡିଂ ଲୋକ ଆପଣଙ୍କୁ ଅନେଇକି ବସିଛନ୍ତି, ଆପଣଙ୍କୁ ଖୁସି ଆପଣଙ୍କ ହାର୍ଟରୁ ବାହାର କରିବାକୁ ପଡ଼ିବ, ଆପଣଙ୍କୁ ନିଜକୁ ନିଜ ବହୁତ ବେଶୀ ଖୁସି ଆଉ ଆନନ୍ଦରେ ରହିବାକୁ ପଡ଼ିବ ସବୁବେଳେ। ଦେଖନ୍ତୁ, ବହୁତ ଲୋକ ଆକ୍ଟିଂ କରନ୍ତି, ଯେତେବେଳେ ଆପଣ ନୂଆ ନୂଆ ବାହା ହେଇଥିବେ ବା ବାହା ହେବେ, ସେତେବେଳେ ଦେଖିବେ ଆପଣ ଆପଣଙ୍କ ପାର୍ଟନର ସାମ୍ନାରେ ଏତେ ସୁନ୍ଦର ଆକ୍ଟିଂ କରିବେ, ଯେଉଁଟା ଆପଣ ନୁହଁ ସେଇଟା ଆପଣ ତାକୁ ଶୋ କରିବାକୁ ଚେଷ୍ଟା କରିବେ। ବହୁତ ଏମିତି ମଧ୍ୟ ହୁଏ, ଯେତେବେଳେ ଲଭର୍ମାନେ ମଧ୍ୟ ତାଙ୍କୁ ଶୋ କରନ୍ତି ଏମିତି ଜିନିଷ, ଆଉ ବର୍ଷେ ପରେ ସେମାନେ କି 2 ବର୍ଷ ପରେ 3 ବର୍ଷ ପରେ ସେମାନେ କୁହନ୍ତି, ମୁଁ ଯାହାକୁ ବାହା ହେଇଥିଲି ଇଏ ସେୟା ନୁହେଁ, ସିଏ ମୁଁ ଯେତେବେଳେ ବାହା ହେଇଥିଲି ଅନ୍ୟ ଯେଉଁ ଲୋକକୁ, ସେ ଲୋକ ଅଲଗା ଥିଲା, ଏ ଲୋକ ଅଲଗା, କାରଣ ସିଏ ଯାହା ଆପଣ ଶୋ କରିଦେଇଥିବେ ତାଙ୍କୁ ସାମ୍ନାରେ ଯେ ଆପଣ ଏତେ ଭଲ ନୁହଁ, କିନ୍ତୁ ଆପଣ ଏତେ ଭଲ ହେବାକୁ ଚେଷ୍ଟା କରିଥିବେ। ଦେଖନ୍ତୁ, ଭିତରୁ ଆପଣ ଫିଲିଂ ଯଦି ଭଲ କରୁନାହାନ୍ତି, ଭିତରେ ଆପଣ ଯଦି ହାର୍ଟରେ ପ୍ରେମର ନାହିଁ ଆଉ ଖାଲି ଖାଲି କହୁଛନ୍ତି ମୁଁ ତୋତେ ଭଲ ପାଏ, ତାହେଲେ ଚଳିବନି, ସିଏ ଆପଣଙ୍କ ଏନର୍ଜିକୁ କ୍ୟାଚ୍ କରିଦେଇପାରିବ। ଆଉ ସିଏ ଯଦି ସବୁବେଳେ କ୍ଲେମ୍ କରିବ ଯେ ମୋତେ ଏଇ ଷ୍ଟାଇଲ୍ରେ ହିଁ ଆପଣ ଯେମିତି ଡିଲ୍ କର, ଯେମିତି ଫାଷ୍ଟରେ ଡିଲ୍ କରୁଥିଲ, ତାହେଲେ ସେଟା ତ ଆପଣ ନଥିଲେ, ସେଟା ଆପଣ କେମିତି ଡିଲ୍ କରିବେ? ମିଛ ମିଛରେ ଆପଣଙ୍କୁ ଆକ୍ଟିଂ କରିବାକୁ ପଡ଼ିବ, ଆଉ ଆପଣ ଯେଉଁଟା ନୁହେଁ ସେଇଟା ଆପଣ ମିଛ ମିଛିକି ଆକ୍ଟିଂ କରୁଛନ୍ତି, କେତେଦିନ ଆପଣ କରିପାରିବେ? ଆପଣ ଜୀବନ ନର୍କ ପାଲଟି ଯିବ। ଆପଣ ଯେତିକି ବ୍ରେନ୍କୁ ଡେଭଲପ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ତା'ର ଅଧା ମଧ୍ୟ ଯଦି ଆପଣ ହୃଦୟକୁ ଡେଭଲପ୍ କରିବାକୁ ଚେଷ୍ଟା କରିବେ, ତା'ର ଏନର୍ଜିକୁ ବଢ଼ାଇବାକୁ ଚେଷ୍ଟା କରିବେ, ହାପିନେସ୍ ଖୁସି ଆନନ୍ଦର, ତାହେଲେ ଆପଣଙ୍କର ଲାଇଫ୍ଟା ବହୁତ ବେଶୀ ସକ୍ସେସ୍ ହୋଇଯିବ। ଆପଣ ତ ବୁଝିପାରୁଥିବେ ସବୁ କଥା ଶୁଣିସାରିଲେଣି। ଆଉ ମୋର ଆହୁରି ମଧ୍ୟ ଭିଡ଼ିଓ ଆପଣ ଦେଖିପାରିବେ, ମୋକ୍ଷ ବୋଲି 4ଟା ଭିଡ଼ିଓ ଅଛି, ତାକୁ ଫିଲ୍ କରନ୍ତୁ, ଦେଖିବେ ଆପଣଙ୍କ ହୃଦୟର ଏତେ ଏନର୍ଜି ବଢ଼ିଯାଉଛି। ଆପଣ ଶୂନ୍ୟ ପୂଜା ମଧ୍ୟ ଗୋଟେ ମୁଁ ବନେଇଛି, ସେଟା ମଧ୍ୟ ଶୁଣନ୍ତୁ, ଆପଣଙ୍କ ଭିତରେ ବହୁତ ବେଶୀ ପଜିଟିଭ ଏନର୍ଜି କେମିତି ଆପଣ ଆସିଯାଉଛି ଦେଖିବେ। ଆପଣ ମୋ 7ଟା ଚକ୍ର ବିଷୟରେ ବନେଇଛି, ସେଗୁଡ଼ା ଟିକେ ଶୁଣନ୍ତୁ, ସବୁ ୟୁଟ୍ୟୁବରେ ଅଛି 200ରୁ ବେଶୀ ଭିଡ଼ିଓ, ସେଗୁଡ଼ା ଦେଖିବାକୁ ଚେଷ୍ଟା କରନ୍ତୁ। ବହୁତ ଲୋକ ଫେସବୁକ୍ରେ ବର୍ତ୍ତମାନ ଆସୁଛନ୍ତି, ମିଶୁଛନ୍ତି, ଠିକ୍ ଅଛି, ମୁଁ ସମସ୍ତଙ୍କୁ କିନ୍ତୁ ଆଡ଼ଭାଇସ୍ ଦେଉଛି, ୟୁଟ୍ୟୁବ୍କୁ ଆସନ୍ତୁ, ସେଥିରେ 200ରୁ ଅଧିକ ଭିଡ଼ିଓ ଆପଣଙ୍କର ଅପେକ୍ଷାରେ ଅଛି, ଆପଣଙ୍କ ସେବାରେ ଅଛି। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଲୀଳାମୃତ ଚ୍ୟାନେଲ୍ ଶୁଣିବା ପାଇଁ, ଭଲ ପାଇବା ପାଇଁ, ସେୟାର୍ କରିବା ପାଇଁ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।